ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ବି ଯଦି ଗୋଟେ ସ୍ମାର୍ଟଫୋନ୍ ଅଛି ଆଉ ଇଣ୍ଟରନେଟ୍ ଅଛି, ତାହେଲେ ଆପଣ ବି ଘରେ ବସିକି ଗୋଟେ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ୱେବସାଇଟ୍ରେ କାମ କରିକି 2ରୁ 3 ହଜାର ଟଙ୍କା ପର ଡେ ହିସାବରେ ଇନକମ୍ କରିପାରିବେ। ଯଦି ଆପଣ ପେସେନ୍ସ ସହ କାମ କଲେ, ହାର୍ଡୱାର୍କ ସହ କାମ କଲେ, 2ରୁ 3 ଘଣ୍ଟା ସମୟ ଦେଲେ, ତାହେଲେ ଆପଣଙ୍କ ମନ୍ଥଲି ବେସିସ୍ରେ 25ରୁ 30 ହଜାର ଟଙ୍କା ଇଜିଲି ଇନକମ୍ କରିପାରିବେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି କାମ କ'ଣ କ'ଣ କରିବାକୁ ପଡ଼ିବ, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ କହିବି, ଠିକ୍ ଅଛି? ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ ଜଏନ୍ କରିଦେବି, ଆପଣ ୱାର୍କ କରିପାରିବେ, ଠିକ୍ ଅଛି? ମୁଁ ତାପରେ ଜଏନ୍ ହେଲା ପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି, ଆପଣଙ୍କୁ ବାସ୍ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ, ଠିକ୍ ଅଛି? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଯେଉଁ କମ୍ପାନୀରେ କାମ କରୁଛି, ଫାଷ୍ଟ କମ୍ପାନୀର ନାଁ ଆପଣ ଜାଣି ନିଅନ୍ତୁ, ଯାହାର ନାଁ ହେଉଛି ସ୍କିଲ୍ ସାରଥି, ଠିକ୍ ଅଛି? ସ୍କିଲ୍ ସାରଥି। ତ ସେ ୱେବସାଇଟ୍ରେ ଦେଖନ୍ତୁ, ଆପଣ ଲଗ୍ଇନ୍ କରିକି ଏ କାମଟିକୁ କରିପାରିବେ। ଗୋଟେ ଦୋକାନ ଅଛି, ହେଲା? ଦୋକାନୀର ମାନେ ପ୍ରଡ଼କ୍ଟ ବିକ୍ରି ହେଉନି, ଠିକ୍ ଅଛି? ଏମିତି ନର୍ମାଲି ଫିଜିକାଲ ହିସାବରେ କହିବାକୁ ଗଲେ, ଗୋଟେ ଦୋକାନ ଅଛି, ଗୋଟେ ଦୋକାନୀର ଯଦି କିଛି ପ୍ରଡ଼କ୍ଟ ବିକ୍ରି ହେଉନି, ଯଦି ଆପଣ ସେ ଦୋକାନ ପାଖକୁ ଯାଇକି ସେ ଦୋକାନୀର କିଛି ପ୍ରଡ଼କ୍ଟ ବିକ୍ରି କରିଦେଲେ, ଯଦି ଆପଣଙ୍କ ଦ୍ୱାରା ବିକ୍ରି ହେଲା, ତାହେଲେ ସେ ଦୋକାନୀ ଆପଣଙ୍କୁ କିଛି ପରସେଣ୍ଟ କମିଶନ୍ ଦେବ। ବୁଝିପାରିଲେ କି? 2%। କିନ୍ତୁ ଏଇଠି 65 to 68% commission ଦେବ କମ୍ପାନୀ। ମାନେ ବୁଝିପାରିଲେନି? ସେଟା ଏମିତି ଆପଣ ଫିଜିକାଲି କଲେ, କିନ୍ତୁ ଏଇଟା ଆପଣଙ୍କୁ ଡିଜିଟାଲି କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଡିଜିଟାଲି କେମିତି କରିବେ। ତ ଦେଖନ୍ତୁ, ମୁଁ କିଛି ସ୍କ୍ରିନ୍ ଭିଡ଼ିଓ ଆପଣଙ୍କୁ ଏ ଭିଡ଼ିଓରେ ସେୟାର କରିବି। ଲାଷ୍ଟରେ ଆପଣ ସେ କାମଟିକୁ କରିବେ, ଠିକ୍ ଅଛି? ଆରାମସେ କରି ହେଇଯିବ। ବାସ୍ ଅଧଘଣ୍ଟା ସମୟ ଦେବା ଦରକାର। 30 ମିନିଟ୍ ତ ଆପଣ ସମୟ ଦେଇପାରିବେ। 30 ମିନିଟ୍ ତ ଆପଣ ସମୟ ଦେଇପାରିବେ ନିହାତି, ଠିକ୍ ଅଛି ନା? ଦିନରେ ଏତେ ସମୟ ଅଛି, ଆପଣ 30 ମିନିଟ୍ ଦେଇକି ଏ କାମଟି କରିପାରିବେନି? 1000ରୁ 2000 ଟଙ୍କା ଇଜିଲି ଆପଣଙ୍କ ଇନକମ୍ ହେଇଯିବ। ବୁଝିପାରିଲେ କି? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଉ ଥରେ କହୁଛି, ହେଲା? ମୁଁ ଯେଉଁ କମ୍ପାନୀରେ କାମ କରୁଛି, ସେ କମ୍ପାନୀର ନାଁ ହେଉଛି ସ୍କିଲ୍ ସାରଥି। ସ୍କିଲ୍ ସାରଥିର ଗୋଟେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ୱେବସାଇଟ୍ ଅଛି। ୱେବସାଇଟ୍ରେ କିଛି ପ୍ୟାକେଜ୍ ରହିଛି। ସେ ପ୍ୟାକେଜ୍ ଗୁଡ଼ିକ ଆପଣ ସେ ପ୍ୟାକେଜ୍ ଗୁଡ଼ିକରେ କିଛି କୋର୍ସ ରହିଛି। ମାନେ ଯେମିତିକି ଆପଣ ରେକର୍ଡ଼େଡ଼ ଭିଡ଼ିଓ ରହିଛି, ଆପଣ କେମିତି ଅର୍ନିଂ କରିପାରିବେ, କେମିତି ଗ୍ରୋଥ୍ କରିପାରିବେ, ସେ ବିଷୟରେ କୁହାହେଇଛି, ହେଲା? ୱେବସାଇଟ୍ରେ କିଛି ପ୍ୟାକେଜ୍ ରହିଛି, ହେଲା? ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇ ଦେଉଛି। ଏପରି କିଛି ଦେଖାହେଉଛି। ତ ସେ ପ୍ୟାକେଜ୍ରେ ଯଦି କିଏ ଜଏନ୍ ହେଲା, ଆପଣଙ୍କୁ ସେ ପ୍ୟାକେଜ୍ର 68% କମିଶନ୍ ମିଳିବ। ସେଇଟା ବି ଆପଣଙ୍କର ଆଇଡ଼ିରେ ଶୋ ହେଇଯିବ। ଯେଉଁଦିନ କରିବେ, ସେଠି ଟୁଡେ ଅର୍ନିଂ ଥିବ, ଆପଣ ଇଜିଲି ସେଠି ଦେଖିପାରିବେ, ହେଲା? ତ ଦେଖନ୍ତୁ, ସେଠି ବ୍ୟାଙ୍କ ଡିଟେଲ୍ସ ହେଇଥିବ, ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ବୁଝିପାରିଲେ କି ନାହିଁ? ସେଠି ବହୁତ କିଛି ଅଛି। ଆପଣ ଯେତେ ହାୟର ପ୍ୟାକେଜ୍ରେ ଏନରୋଲ୍ ହେବେ, ସେତିକି ଆପଣଙ୍କ ବେନିଫିଟ୍ ହେବ। କ'ଣ ବେନିଫିଟ୍ ହେବ ନା, ଦେଖନ୍ତୁ, ଆପଣଙ୍କ ସେଠି କୋର୍ସେସ୍ ଅଛି, ହେଲା? ମାନେ problem solving, WhatsApp marketing, YouTube marketing, social media domination, ବହୁତ କିଛି ଅଛି। ଯଦି କିଏ ଆପଣଙ୍କ ଲିଙ୍କରୁ ଯେକୌଣସି ପ୍ୟାକେଜ୍ରୁ ଜଏନ୍ ହେଲା, ସେ ପ୍ୟାକେଜ୍ରୁ ଆପଣଙ୍କୁ 65 to 68% commission ମିଳିବ। ବୁଝିପାରିଲେ କି ନାହିଁ? ସେଇଟା ବି ଆପଣଙ୍କ ବ୍ୟାଙ୍କକୁ 7 ଦିନରେ ସନ୍ଧ୍ୟା 7 କିମ୍ବା ସନ୍ଧ୍ୟା 6 ସମୟରେ ପଳେଇ ଆସିବ। ବୁଝିପାରିଲେ କି ନାହିଁ? ଡରିବାର କିଛି ନାହିଁ, ସପ୍ତାହରେ ପଳେଇ ଆସିବ। ତ ଏଇ ଟାଇପ୍ର କାମ କରିବାକୁ ପଡ଼ିବ। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ମୋତେ ମୁଁ ମୋର ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେବି, ଆପଣ ସେଇଥିରେ ମୋତେ ମେସେଜ୍ କରିବେ, ହେଲା? ଆଉ ନହେଲେ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ତାର ଡିସ୍କ୍ରିପସନ୍ କିମ୍ବା କୌଣସିଥିରେ ବି ଯଦି ନମ୍ବର ଶୋ ହେଉଛି, ଆପଣ ଇଜିଲି ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ଗାଇଡ଼ କରିବି, ଜଏନ୍ ହେଲା ପରେ ଗାଇଡ଼ କରିବି, ଠିକ୍ ଅଛି? ଅଥବା ମୁଁ ଆପଣଙ୍କୁ ସମୟ ଦେଇପାରିବି ନାହିଁ। ବୁଝିପାରିଲେ କି ନାହିଁ? ଯଦି ଆପଣ ମୋ ଟିମ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଜଏନ୍ କରିକି ୱାର୍କ ଷ୍ଟାର୍ଟ କରିଦେବି। ବୁଝିପାରିଲେ କି ନାହିଁ? ପର୍ସନାଲି ମେଣ୍ଟରସିପ୍ ବି ମିଳିଯିବ। ମୁଁ ଆପଣଙ୍କୁ ଗାଇଡ଼ କରିବି କି ଆପଣ ଏମିତି ଏମିତି କରିଲେ ଆପଣଙ୍କର ଶୀଘ୍ର ଅର୍ନିଂ ହେବ। ବୁଝିପାରିଲେ କି ନାହିଁ? ବହୁତ ପିଲା ଏମିତି କରୁଛନ୍ତି। ଓଡ଼ିଶାରେ ବହୁତ ଦିନ ଏହିପରି ଇନକମ୍ କରୁଛନ୍ତି। ବୁଝିପାରିଲେ କି ନାହିଁ? ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ହେଲା? ତାପରେ ମୁଁ ଏଇଥର step by step video upload କରିବି। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଥିବ, ଜଏନ୍ ହେଇସାରିଲା ପରେ ଆପଣ ମୋତେ ପ୍ରୋବ୍ଲେମ୍ କହିବେ, ମୋର ଏ ପ୍ରୋବ୍ଲେମ୍ଟା ହେଉଛି, ମୁଁ କେମିତି କରିବି? ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଆପଣଙ୍କୁ ସେୟାର କରିଦେବି। ନହେଲେ ଆପଣ ମୋ ସହିତ କଥା ହେଇକି ପ୍ରୋବ୍ଲେମ୍କୁ ସଲ୍ଭ କରିପାରିବେ। ବୁଝିପାରିଲେ କି ନାହିଁ? ତ ବେଶୀ କିଛି କହିବାନି, ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା।